ଇଏ ପହିଲେ ଆସିକି ଖେଳ କରି ଦେଉଛି ଓ ପୁରା ନୋ ଏତେ କିଛି ହଉ ହେଟା ତ ଏଖେନ୍ ତ କ ନିଆଁ ବାହାରେ ଯେ ହେଟା ତ ଦେଖୁଛୁ କାଲ୍କେ ପହଲା ଯିସି ବୋଇଲେ ତ ଭାବ ହଁ କାଁ କାଁ କରଲା ଯେ ତ ୱା ଦେଖୁଥିଲେ ଫାଇଦା ଏକଲା ଉଠେଇ ଦେଲା ହଉ ନାନୀ ମୁଁ ଯିସି ରେ ଜଲ୍ଦି ଆସୁ ହଉ ଠିକ୍ ଅଛେ ସିନେ ହଁ ତିନ ଯା ରହ ହଁ ହ୍ୟାଲୋ ହ୍ୟାଲୋ କେନ ଅଛ ଜଲ୍ଦି ଟିକେ ଆସିବ ବହୁତ କପଡ଼ା ଲୁଟା ଅଛି କାଚିଦେବ ମୁଁ କେତେ କାଚିବି ମୋର ହାତ ବୁଥାଲାନ ଜଲ୍ଦି ଟିକେ ଆସ କାଚି ପୁଛା ଦେବ ହଁ ତିନ ରଖୁଛେ ଆସ ଜଲ୍ଦି ଜଲ୍ଦି ଆସ ଜଲ୍ଦି ମୋ ଦାଦା ପଲାଲାନ ଫେର୍ ଡ୍ୟୁଟି ହଁ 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 ତିନ ରଖୁଛି ଆସ ଆସ ଜଲ୍ଦି ହଁ ହଁ ଯେଉଁଠେ ଯେଉଁଠେ ଏ ଶୁନ ଶୁନ ଯେଉଁଠେ ମୁଇଁ ତମେ ଠ ମଜାଟା ତାର ନୁହେ ତମେ ଦେଖ ମୁଇଁ ଆଉଛେ ସାଙ୍ଗେ ସାଙ୍ଗ ଯା ତନେ ବାବୁ ଆଇବୁ ଯା ତା ଟନ ମଜା ହଁ ଇଟା କାଣା ହଉଛେ ନନି ସାରଲା ସେ ବେଟେ ମତେ ଏକଲା ଖାଇଲୁ କହୁଛି ତାହାକେ ବେର କହିବି ଟିକେ ସଲ୍କେ ହେସି ଲଗେଇ ଲୁଗା ପକାସି ଆଜିବି ଆଉ ସେଟାକେ ବଟାବି ଯିଏ ହେଲେ ଗୋଟେ ଜଣ ଯିବେ ମୁଇଁ କହିଦେଇଥିଲି ବେଶୀଲେ ଟିକେ ହଉଛି ଘଣ୍ଟେ ହଁ ଯେ ଜଲ୍ଦି ଯା ଜଲ୍ଦି ଯା ଜଲ୍ଦି ଯା ଆଉ ଜଲ୍ଦି ଯା ମୁଇଁ ଆସେ ଯା ତୁମେ ଜଲ୍ଦି ଆଉ ଯା ଯେ ତୁମେ ବସ ଇନେ କେନ୍ତା କେନ୍ତା କହିଲ ଘଣ୍ଟେ କହିଲୁ ଦେଢ ଘଣ୍ଟା ଲଗେଇ ଦେବ କେତେ ଖୋଲୁଥିବ କେନ୍ତା ବେଟା ଖାଇଲୁ ବେଟା ତିନ ତିନଟା ଆଇଥିଲେ ଦେଇଛେ ବେଟା।